ସମସ୍ତଙ୍କୁ ନମସ୍କାର। ପ୍ରଥମ ତ ବିରମ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ମୋର ଜଣେ ଗୋଟେ ଛୋଟ ଲୋକ ଗୋଟେ ଟାକି ଏତେ ବଡ଼ ସମ୍ମାନ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଜଗନ୍ନାଥ ପାଖରେ ଏହା ପ୍ରାର୍ଥନା କରିଛି ଯେ କୁନି କୁନି ଛୋଟ ଛୁଆମାନେ ଯେଉଁ ମଞ୍ଚରେ ପ୍ରୟାସ କରିଛନ୍ତି ସେମିତି କରୁଥାନ୍ତୁ, ସମସ୍ତଙ୍କୁ ଉତ୍ସାହ ଦେଇଥାନ୍ତୁ, ଆମେ ବି ଅତିଥି ଆଗକୁ ଆସୁ ସେମାନଙ୍କୁ ଆହୁରି ଉତ୍ସାହ ପ୍ରଦାନ କରିବୁ। ଥ୍ୟାଙ୍କ ୟୁ।